ପିଲାମାନେ ଅପେକ୍ଷାର ହେଲା ଅନ୍ତ। ଆରମ୍ଭ କରିବା ତମ ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର, ଯେଉଁଥିପାଇଁ ତମେ ଗୋଟିଏ ସପ୍ତାହ ପୁରା ଅପେକ୍ଷା କରି ରହିଛ। ତେବେ ଆଉ ଜମାରୁ ଡେରି କରିବାନି ପିଲାମାନେ, ଆଜି ତ ରବିବାର, ତମ ସ୍କୁଲ ବି ଆଜି ଛୁଟି, ଘରେ ତମେ ରହିଛ, କ'ଣ କରୁଛ କହିଲ? ଖାଲି ଖେଳିଲେ ଚଳିବନି, କିଛି ନା କିଛି କରିବାକୁ ପଡ଼ିବ। ନିଜ ପାଠପଢ଼ା ବହି ସବୁକୁ ସଜାଡ଼ିବ, ତମ ପାଠପଢ଼ା ଟେବୁଲକୁ ସଫା କରିବ। ତମେ ତ ଛୋଟ ପିଲା, ବଡ଼ କାମ ତ କରିପାରିବନି, କିନ୍ତୁ ଘରର ଛୋଟ ଛୋଟ କାମରେ ବାପା ମାଆଙ୍କୁ ସାହାଯ୍ୟ କରିବ। ଏଇ ଯେମିତି ମାଆଙ୍କ ସହ ମିଶି ଘରକୁ ସଫା କରିବ, ମାଆ ପରିବା ଚୋପା କାଟିଦେଲେ ଚୋପା ନେଇ ଡଷ୍ଟବିନ୍ରେ ପକାଇଦେବ, ଲୁଗାପଟା ସଜାଡ଼ିବାରେ ମାଆଙ୍କୁ ସାହାଯ୍ୟ କରିବ, ବାପାଙ୍କୁ ବଗିଚା କାମରେ ସାହାଯ୍ୟ କରିବ, ଗଛରେ ପାଣି ଦେବ, ଘାସ ସବୁ ଓପାଡ଼ି ସଫା କରିବ, ଜେଜେବାପା ଜେଜେମାଙ୍କୁ ମଧ୍ୟ କାମରେ ସାହାଯ୍ୟ କରିବ, ବଡ଼ ସାନ ଭାଇ ଭଉଣୀଙ୍କର ମଧ୍ୟ ଛୋଟ ଛୋଟ କାମ କରିଦେବ। ରବିବାର ଦିନ ଗପ ବହି ଆଉ ମହାପୁରୁଷଙ୍କ ଜୀବନୀ ପଢ଼ିବ, ଦେଖିବ ତମେ ଏଥିରୁ ଅନେକ କଥା ଶିଖିପାରିବ, ହେଲା। ତେବେ ଚାଲ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଶୁଣିବା ଗୀତଟିଏ, କିଏ ଗାଇବେ, କ'ଣ ସେ ଗାଇବେ, କାହା ଲେଖାରୁ ଗାଇବେ, ସେ ନିଜେ କହିବେ, ଚାଲ ଶୁଣିବା। ମୋ ନାଁ ପ୍ରତ୍ୟୁଷ ମହାପାତ୍ର, ଫ୍ୟୁଚର କିଡ୍ ସ୍କୁଲ କଟକରେ ପଢେ, କ୍ଲାସ 4। ଆଜି ମୁଁ ଗୋଟିଏ ଭଜନ ଶୁଣେଇବି ଯାହାର ଲେଖକ କୁଳମଣି ଦାସ। ସୁନ୍ଦର ଭଜନଟିଏ ଗାଇ ଶୁଣେଇଦେଲେ ପ୍ରତ୍ୟୁଷ। ଭଜନଟିକୁ ଲେଖିଥିଲେ କୁଳମଣି ଦାସ। ପିଲାମାନେ, ତମେମାନେ ଏମିତି ଅନେକ ବ୍ୟକ୍ତିତ୍ୱଙ୍କ କଥା ଶୁଣିଲଣି ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି। ପିଲାଏ, କଳ୍ପନାର ରାଜ୍ୟକୁ ସୁନ୍ଦର ରୂପ ଦେଇ ମନକୁ ଖୁସି କରେ ଯିଏ, ସିଏ ହେଲେ କବି। ସେମିତି ଜଣେ ମହାନ କବି ସୁବ୍ରମଣ୍ୟ ଭାରତୀଙ୍କ ଆଜି ହେଉଛି ପୁଣ୍ୟ ଜନ୍ମତିଥି। ଚାଲ ଏଇ ଦିନରେ ଜାଣିବା ତାଙ୍କରି ବିଷୟରେ। ତମାନଙ୍କୁ ସୁବ୍ରମଣ୍ୟ ଭାରତୀଙ୍କ ବିଷୟରେ କହିଛନ୍ତି ଡକ୍ଟର ଅନୁସ୍ମିତା ସ୍ୱାଇଁ। ସ୍ନେହର ପିଲାମାନେ, ତୁମେମାନେ କବିତା ପଢ଼ିଥିବ ବା ଶୁଣିଥିବ ନିଶ୍ଚୟ।
ଥରେ ଭାବି ଦେଖିଲ କବିମାନଙ୍କର କଳ୍ପନାର ଜଗତ କେତେ ସୁନ୍ଦର ଓ ମନମୁଗ୍ଧକର। ସେମାନେ କଲମ ମୁନରେ ଏ ସୃଷ୍ଟିକୁ ନିୟନ୍ତ୍ରଣ କରନ୍ତି। ସେମାନେ କେତେବେଳେ ଫୁଟାଇ ପାରନ୍ତି ମରୁଭୂମିରେ ପଦ୍ମ, ତ କେତେବେଳେ ତାଙ୍କ ଲେଖାରୁ ଝରିପଡ଼େ ଏ ସଂସାରର ନିଷ୍ଠୁର ବାସ୍ତବତା। ସେଥିପାଇଁ କୁହାଯାଇଛି, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି ହି, ଅର୍ଥାତ୍ ଅପାର କାବ୍ୟ ଜଗତରେ କବିମାନେ ହେଉଛନ୍ତି ପ୍ରଜାପତି ବା ବ୍ରହ୍ମାଙ୍କ ସଦୃଶ। ତେଣୁ ସେମାନେ ଚିରସ୍ମରଣୀୟ, ଚିରବନ୍ଦନୀୟ ଏବଂ ସର୍ବପୂଜନୀୟ। ସେହିଭଳି ଜଣେ ମହାନ କବି ହେଉଛନ୍ତି ସୁବ୍ରମଣ୍ୟ ଭାରତୀ। ଭାରତର ସାହିତ୍ୟ ସାଧନା କ୍ଷେତ୍ରରେ ଜଣେ ପରମ ସାରସ୍ୱତ ସାଧକ। ସେ ଥିଲେ ଏକାଧାରାରେ ଜଣେ କବି, ପତ୍ରକାର, ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକ। ସେ ସୃଷ୍ଟି କରିଛନ୍ତି ତାମିଲ ଭାଷାର ଅନେକ କବିତା। ତାଙ୍କ ଲେଖାର ଭାଷା ଥିଲା ମନଛୁଆଁ, ଶବ୍ଦଗୁଡ଼ିକ ଥିଲା ସରଳ ଓ ଜଳଦ ଗମ୍ଭୀର। ତାଙ୍କ କବିତାରେ ଝଲକୁଥିଲା ସମାଜର ବାସ୍ତବତା, କ୍ରାନ୍ତି ଓ ରାଷ୍ଟ୍ରୀୟତା। ପିଲାମାନେ, ଏହି ମହାନ କବି ତାମିଲନାଡ଼ୁର ତିରୁନେଲଭିଲି ନାମକ ଜିଲ୍ଲାର ଏଟାୟାପୁରମ୍ ଗାଁରେ 1882 ଡିସେମ୍ବର ମାସ 11 ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ଲକ୍ଷ୍ମୀ ଅମାଲ ଓ ପିତାଙ୍କ ନାମ ଥିଲା ଚିନ୍ନାସ୍ୱାମୀ ସୁବ୍ରମଣ୍ୟ ଆୟାର। ମାତ୍ର 5 ବୟସରୁ ମା ଛେଉଣ୍ଡ ହୋଇଯାଇଥିଲେ ସୁବ୍ରମଣ୍ୟା। ବାଲ୍ୟକାଳରୁ ସାହିତ୍ୟ ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଥିଲା। ତାଙ୍କର ସାହିତ୍ୟ ସାଧନା ଯୋଗୁଁ ମାତ୍ର 11 ବୟସରେ ତାଙ୍କୁ ଭାରତୀ ଉପାଧି ପ୍ରଦାନ କରାଯାଇଥିଲା। ପିଲାମାନେ, ଭାରତୀ ଶବ୍ଦର ଅର୍ଥ ହେଲା ମା ସରସ୍ୱତୀଙ୍କ ଆଶୀର୍ବାଦ ଲାଭ କରିଥିବା ବ୍ୟକ୍ତି। 15 ବୟସରେ ସେ ଚେଲାମାଙ୍କୁ ବିବାହ କରିଥିଲେ ଏବଂ 16 ବୟସରେ ପିତାଙ୍କୁ ହରାଇଥିଲେ। ପିତାଙ୍କ ମୃତ୍ୟୁ ପରେ ଭାରତୀ ବାରାଣସୀ ଚାଲିଯାଇଥିଲେ ଏବଂ ସେଠାରେ ସେ ସଂସ୍କୃତ, ହିନ୍ଦୀ ଓ ଇଂରାଜୀ ଭାଷାରେ ଅଧ୍ୟୟନ କରିଥିଲେ। ଭିନ୍ନ ଭିନ୍ନ ଭାଷା ଶିଖିବା ପାଇଁ ତାଙ୍କର ଥିଲା ପ୍ରଗାଢ଼ ଇଚ୍ଛା। କୁହାଯାଏ ସେ 14 ଭାରତୀୟ ଭାଷା ଓ 3 ବିଦେଶୀ ଭାଷାରେ ପାରଙ୍ଗମ ଥିଲେ। କିନ୍ତୁ ତାଙ୍କ ମତରେ ହିନ୍ଦୀ ହେଉଛି ଏକମାତ୍ର ଭାଷା ଯାହା ମଧ୍ୟରେ ଭାରତୀୟ ସଂସ୍କୃତି ଏବଂ ରାଷ୍ଟ୍ରୀୟ ଏକତାକୁ ଅକ୍ଷୁର୍ଣ୍ଣ ରଖିବାର ସାମର୍ଥ୍ୟ ରହିଛି। କିନ୍ତୁ ସେ ପ୍ରାୟତଃ ତାମିଲ ଭାଷାରେ ତାଙ୍କ ଚିନ୍ତାଧାରାକୁ କବିତା ମାଧ୍ୟମରେ ଅଭିବ୍ୟକ୍ତ କରୁଥିଲେ। ତାଙ୍କ ଦ୍ୱାରା ରଚିତ କବିତା ଘରେ ଘରେ ଆଦୃତ ହୋଇଥିଲା। 1907 ତାଙ୍କ ଦ୍ୱାରା ରଚିତ କବିତା ଓ ଗୀତଗୁଡ଼ିକର ସଂଗ୍ରହ ସ୍ୱଦେଶ ଗୀତ ନାମରେ ପ୍ରକାଶିତ ହୋଇଥିଲା। ଦେଶର ଜନତା ସ୍ୱଦେଶ ଗୀତକୁ ସ୍ୱାଗତ କରିଥିଲେ ଏବଂ ସେଥିପାଇଁ ଭାରତୀଙ୍କୁ ତାମିଲ ଭାଷାର ରାଷ୍ଟ୍ରକବିର ମାନ୍ୟତା ମିଳିଥିଲା। ପିଲାମାନେ ଜାଣିଛ, କବିତା ଓ ଗୀତ ଲେଖିବା ସହିତ ଭାରତୀ ବିଜୟ ନାମକ ଏକ ଦୈନିକ ପତ୍ରିକା, ଇଣ୍ଡିଆ ନାମକ ଏକ ସାପ୍ତାହିକ ପତ୍ରିକା ଏବଂ ବାଲ ଭାରତମ୍ ନାମକ ଏକ ମାସିକ ପତ୍ରିକାର ସମ୍ପାଦକ ଥିଲେ। ତାଙ୍କ କଲମ ମୁନରେ ସେ ବିରୋଧ କରୁଥିଲେ ତଥାକଥିତ ଜାତିପ୍ରଥା ଓ ବାଲ୍ୟ ବିବାହ ପରି ସମାଜରେ ପ୍ରଚଳିତ କୁସଂସ୍କାରଗୁଡ଼ିକୁ। ତାଙ୍କ ଲେଖନୀରେ ଥିଲା ହୃଦୟସ୍ପର୍ଶୀ ପ୍ରଭାବ, ଯାହା ସେତେବେଳର ଉତ୍ତର ଭାରତରେ ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ପିଲାମାନେ, କୁହାଯାଏ ଲେଖନୀ ଓ ତରବାରୀ ଉଭୟ ଶକ୍ତିଶାଳୀ, କିନ୍ତୁ ଶେଷରେ ଲେଖନୀର ହିଁ ବିଜୟ ହୁଏ। ନିଜର ବୈପ୍ଳବିକ ଚିନ୍ତାଧାରା ପାଇଁ କିଛିଦିନ ତାଙ୍କୁ ପଣ୍ଡିଚେରୀରେ ବିତାଇବାକୁ ପଡ଼ିଥିଲା। ସେହି ସମୟରେ ସେ ଅରବିନ୍ଦୋ, ଲାଲା ଲଜପତ ରାୟ, ବିଭିଏସ୍ ଆୟାରଙ୍କ ଭଳି ମହାନ ବ୍ୟକ୍ତିତ୍ୱମାନଙ୍କ ସଂସ୍ପର୍ଶରେ ଆସିଥିଲେ। 1907 ଐତିହାସିକ ସୁରତ କଂଗ୍ରେସରେ ସେ ଯୋଗ ଦେଇଥିଲେ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ଜାଣିଛ ପିଲାମାନେ, ଭାରତୀଙ୍କ ଜୀବନଯାତ୍ରା ସୁଗମ ନଥିଲା, କିନ୍ତୁ କୌଣସି ଘାତ ପ୍ରତିଘାତକୁ ଖାତିର ନକରି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିଯାଇଛନ୍ତି। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ସ୍ମୃତିରେ ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତରଫରୁ ହିନ୍ଦୀ ସାହିତ୍ୟରେ ଉତ୍କୃଷ୍ଟ ଅବଦାନ ପାଇଁ ସୁବ୍ରମଣ୍ୟମ୍ ଭାରତୀ ପୁରସ୍କାର ପ୍ରତିବର୍ଷ ପ୍ରଦାନ କରାଯାଉଛି। ପିଲାମାନେ, ଗୀତାରେ ଲେଖାଯାଇଛି, କର୍ମେଣ ବାଧିକରସ୍ତେ ମା ଫଳିଷୁ କଦାଚନ, ଅର୍ଥାତ୍ କର୍ମରେ ଆମର ଅଧିକାର ଅଛି, ଫଳ ଭଗବାନଙ୍କ ହାତରେ। କର୍ମଯୋଗୀ ଯୁଗସ୍ରଷ୍ଟା କବି ସୁବ୍ରମଣ୍ୟ ଭାରତୀ ଆଜି ଆମ ଗହଣରେ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର କାଳଜୟୀ ସାରସ୍ୱତ ସାଧନା ତାଙ୍କୁ ଚିରସ୍ମରଣୀୟ କରି ରଖିବ। ତାଙ୍କର ନିର୍ଭୟ ଲେଖନୀ, ସଂସ୍କାର ଉଦ୍ୟମ ଓ ଜାତୀୟବାଦୀ ମନୋଭାବ ତାଙ୍କୁ ଅମର କରିଛି। ଜାଣିଲ ପିଲେ ଭାରତର ଜଣେ ମହାନ କବି ସୁବ୍ରମଣ୍ୟ ଭାରତୀଙ୍କ ବିଷୟରେ, କହିଥିଲେ ଡକ୍ଟର ଅନୁସ୍ମିତା ସ୍ୱାଇଁ। ଏଥର ଆସ ପିଲେ ପ୍ରତ୍ୟୁଷ ମହାପାତ୍ରଙ୍କ କଣ୍ଠରେ ଶୁଣିବା ଆଉ ଗୋଟିଏ ଗୀତ। ଏବେ ମୁଁ ଗାଇବି ଗୋଟିଏ ଶିଶୁ ସଙ୍ଗୀତ, ଯାହାର ଲେଖକ ଅଲେଖ ଚନ୍ଦ୍ର ବିଶ୍ୱାଳ।
कागज ना पानी सुरे बसे देबी केते कागज ना सुंदर शिशु संगीतटिए गाई शुणेदेले प्रत्युष। गीतटिकु लेखिथिले अलेख चंद्र विश्वाळ। पिलाए एथर आस शुणिबा कविता। प्रथम कविताटीर ना हेला कुन्नी सांग। कविताटिकु तमानकु पढ़ी शुणेइछंती सुरमा महांती। क्लासरे शिक्षकंकु करी नमस्कार, मनदेई पाठ पढ़ी हब चाट सार। शिक्षकंक कथा सबु मनदेई शुण, पाठ पढ़ा समय रे एकाग्रता आण। नाली टुक टुक साधव बोर थीरी थीरी चली, धरिबनी केबे ताकु देखुथिबो खाली। घर को फेरी आसी साबुन रे हात धोइबो, जानी था तुम पाई हित। तटका खाइबो आउ पानी जे पीबो, घर कामे किछि किछि साहाज्य करिबो। बाप मा गुरुजने भक्ति करिबो, तांको आशीर्वाद तुम पाई हित हबो। सान सान भाई आउ भौणी मानंकु स्नेह श्रद्धा दे खुशी करिबटी तांकु। पाठ साथे साठ लोड़ा सदा जानिथिबो, जीव प्रति दया भाव निश्चय रखिबो। तेबे जाई जीवन रे बड़ हेबो जान, पशुपक्षी छोट जीवे दया भाव आण। गर्व आउ अहंकार जेउठी रहिबो, जीवन रे बड़ केबे होइ न पारिबो। एतिकी मोर कथा मने रखी थिबो, छोट बड़ भाव केबे मने न आणिबो। एबे सुनिबा आउ गोटिए कविता सुरमा महांतिंग ठारु, आमरी पण। चालो सुनिबा। टिकी टिकी पिला आमे नुह केबे भिरु, साहस बांधी आमे शत्रु संगे लड़ू। कोळी आमे करू नाही एकता को जाणु, समाज मंगल पाई हेबु नाही स्थाणु। संचय करू आमे टिके टिके करी,
ବିପଦରେ ସାଙ୍ଗକୁ ସାହାଯ୍ୟ ସବୁରି। ମନ ଦେଇ ପାଠ ପଢ଼ୁ ନ କରିଣ ହେଲା, ସେଥିପାଇଁ ଶିକ୍ଷକ ଯେ କରିଥାନ୍ତି ଗେଲା। ପିତାମାତା ଗୁରୁଜନ କଥା ଆମେ ମାନୁ, ସୁନା ପିଲା ହୋଇଥାଉ ଏତିକି ଯେ ଜାଣୁ। ଖଚମିଛ କୁଟକପଟ ଆମର ଯେ ନାହିଁ, ସ୍ୱଚ୍ଛ ଆମ ମନଟି ଯେ ଟିକେ ମଳି ନାହିଁ। ସାନ ବଡ଼ ଭେଦଭାବ କରୁନା ଯେ ଆମେ, ବଡ଼ ହୋଇ ଦେଶ ପାଇଁ ଲଢ଼ିବା ଯେ ଦିନେ। ଟିକି ଟିକି ସାଙ୍ଗମାନେ ଆମ କଥା ମାନ, ଦୃଢ଼ ମନା ହେବା ପାଇଁ କର ଏବେ ପଣ। ଆଚ୍ଛା ପିଲାମାନେ, ତମ ସହ ଗପୁ ଗପୁ ଦେଖିଲାଣି ଜଣେ କୁନି ଭାଇ ଆସି କେତେବେଳୁ ମୋ ପାଖରେ ଏଇଠି ବସିଛନ୍ତି, ମୋତେ ପୁରା ନିର୍ଖେଇକି ଅନେଇଛନ୍ତି, ଟିକେ ବି ହସୁନାହାନ୍ତି। ଆଚ୍ଛା ଭାଇ, ତମ ନାଁ କ'ଣ କହିଦେଲ? ମୋ ନାଁ ସୌମ୍ୟରଞ୍ଜନ ନାୟକ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ମୁଁ 3 କ୍ଲାସ୍ରେ ପାଠ ପଢ଼ୁଛି। କେଉଁ ସ୍କୁଲରେ? ହାଇଟେକ୍ ପବ୍ଲିକ୍ ସ୍କୁଲ। ସ୍କୁଲକୁ କେମିତି ଯାଅ? ମୋ ବାବା ନେଇକି ଛାଡ଼ନ୍ତି, ବାବା ଛାଡ଼ନ୍ତି, କେତେବେଳେ ମାମା ଛାଡ଼ନ୍ତି। ଆଚ୍ଛା ତମ ସ୍କୁଲରେ ସବୁ କ'ଣ ପଢ଼ା ହେଉଛି? ମୋ ସ୍କୁଲରେ EBS, ହିନ୍ଦୀ, ମ୍ୟାଥ, ଇଂଲିଶ, ଆର୍ଟ, ଡ୍ୟାନ୍ସିଂ, ମ୍ୟୁଜିକ୍। ତମର ସବୁଠୁ ଫେଭରେଟ୍ କେଉଁଟା? ମୋର ସବୁଠାରୁ ଫେଭରେଟ୍ ମ୍ୟୁଜିକ୍ ଆଣ୍ଡ ମ୍ୟାଥ। ମ୍ୟୁଜିକ୍ ଭଲ ପାଅ ଆଉ ମ୍ୟାଥ ଭଲ ପାଅ? ମ୍ୟାଥରେ ଭଲ ମାର୍କ ରହେ ପୁରା 100%, 100 ରୁ 100। ଆଉ କଷ୍ଟ କେଉଁଟା ଲାଗେ? ମୋତେ କଷ୍ଟ ସବୁଠାରୁ ଓଡ଼ିଆ ଲାଗେ, ମୋର ଟିକେ ଓଡ଼ିଆ ଠିକ୍ସେ ହୁଏ ନା। କିନ୍ତୁ ଚେଷ୍ଟା କଲେ ହେଇଯିବ, ଯେଉଁ ବିଷୟଟାରେ ଆମେ ୱିକ୍ ସେଇ ବିଷୟଟାକୁ ଯଦି ବେଶୀ କରିବା ଆମର ହେଇଯିବ ନାଇଁ। ଆଚ୍ଛା ତମେ ଆଜି ଆମ ପିଲାମାନଙ୍କୁ କ'ଣ କହିବ? ମୁଁ ଆଜି ସମସ୍ତଙ୍କୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବି। ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବ? ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ ଜାଣିଛ? ମହାତ୍ମା ଗାନ୍ଧୀ 1869 ଜନ୍ମ ହୋଇଥିଲେ, ଅକ୍ଟୋବର 2 ଦିନ। ମହାତ୍ମା ଗାନ୍ଧୀଜୀଙ୍କୁ ଆମ ଦେଶର ଜାତୀୟ ପିତା ବୋଲି କୁହାଯାଇଥାଏ। ଗାନ୍ଧୀଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଜୀଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ଗାନ୍ଧୀଜୀଙ୍କର ମାତାଙ୍କ ନାମ ପୁତୁଲିବାଈ। ଗାନ୍ଧୀଜୀ ଗୁଜୁରାଟର ପୋରବନ୍ଦରଠାରେ 1869 ଅକ୍ଟୋବର 2 ଦିନ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଜୀ କସ୍ତୁରବା ବାଈକୁ ବିବାହ କରିଥିଲେ। ଗାନ୍ଧୀଜୀ 1888 ବାରିଷ୍ଟରୀ ପାଠ ପଢ଼ିବା ପାଇଁକି ବିଲାତ ଯାଇଥିଲେ। ଗାନ୍ଧୀଜୀ ଆମ ଦେଶରେ ଅହିଂସା ଆନ୍ଦୋଳନ କରିଥିଲେ। ଗାନ୍ଧୀଜୀଙ୍କ ଦ୍ୱାରା ଲବଣ ସତ୍ୟାଗ୍ରହ ହୋଇଥିଲା। ମହାତ୍ମା ଗାନ୍ଧୀଜୀ ଆମ ଦେଶକୁ ଇଂରେଜମାନଙ୍କ ଠାରୁ ଆଣି 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ କରିଥିଲେ। ଥ୍ୟାଙ୍କ ୟୁ। ଗାନ୍ଧୀଜୀଙ୍କ ଦ୍ୱାରା ଭାରତ ସ୍ୱାଧୀନ ହୋଇଥିଲା ନାଇଁ? ଗାନ୍ଧୀଜୀଙ୍କ ଭଳି ଆହୁରି ଅନେକ ଫ୍ରିଡମ୍ ଫାଇଟର ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ତମର ଯେଉଁ ଡ୍ରେସ୍ ପିନ୍ଧିଛ, ତମ ଡ୍ରେସ୍ ପଛରେ ରବୀନ୍ଦ୍ରନାଥ ଟ୍ୟାଗୋର ଲେଖା ହେଇଛି। ସେ କିଏ ଜାଣିଛ? ସେ ବିଶ୍ୱକବି। ଆମ ଦେଶର ଯେଉଁ ରାଷ୍ଟ୍ରଗୀତ କିଏ ଲେଖିଥିଲେ ଜାଣିଛ? ସେଇ ଲେଖିଥିଲେ ରବୀନ୍ଦ୍ରନାଥ ଟ୍ୟାଗୋର, ଜନଗଣ ମନ ଅଧି। ବୁଝିଲ? ତମର ଗୋଟେ ହାଉସ୍ର ନାଁ ଅଛି ନା, ରବୀନ୍ଦ୍ରନାଥ ଟ୍ୟାଗୋର। ସୁଭାଷ ଚନ୍ଦ୍ର ବୋଷ, ସେ ଜଣେ ଫ୍ରିଡମ୍ ଫାଇଟର, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ବୁଝିପାରୁଛ? ସେମିତି ବହୁତ ଜଣଙ୍କର ପ୍ରାଣବଳି, ବହୁତ ଜଣଙ୍କର ଚେଷ୍ଟା ଯୋଗୁଁ ଭାରତ ଆଜି ସ୍ୱାଧୀନ ହୋଇଛି। ତମେ ତ ସ୍ୱାଧୀନ ଭାରତରେ ଜନ୍ମ ନେଇଛ ନା, ତେଣୁ ତମେ ସେ ସମୟର ବିଷୟ ଜାଣିପାରିବନି। ସେତେବେଳେ ଲୋକମାନେ ବହୁତ କଷ୍ଟ ପାଉଥିଲେ, ଇଂରେଜ ସରକାର ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଆଚ୍ଛା ସୌମ୍ୟ, ପାଠ ପଢ଼ିବା ଛଡ଼ା ତମେ ଆଉ କ'ଣ କର? ପାଠ ପଢ଼ିବା ଛଡ଼ା ମୁଁ ସାଇକ୍ଲିଂ କରେ, ଖେଳେ, ଆଉ ମୋ ଭଉଣୀ ସାଙ୍ଗରେ ବି ଲାଗେ। ଭଉଣୀ ସାଙ୍ଗରେ ଲାଗ ମାନେ? ମାନେ ତାକୁ ଚିଡ଼ାଏ, ତା ସାଙ୍ଗରେ ଖେଳେ, ଏମିତି କରେ। ତମ ସାନ ଭଉଣୀ କେତେ ସାନ ତମଠୁ? ମୋ ଠାରୁ 4 ସାନ। 4 ସାନ, ତମେ ତାଙ୍କ ସାଙ୍ଗରେ ଲାଗ? ସେ କାନ୍ଦେ ନା? କାନ୍ଦିଲେ ମାମା ମୋତେ ମାରନ୍ତି। ସିଏ କାନ୍ଦନ୍ତି, ତମେ ମାଡ଼ ଖାଅ। ବଦମାସି କିଏ କରେ ଘରେ, ତମେ କର ନା ସିଏ କରେ? ସିଏ କରେ। ସିଏ ବଦମାସି କରେ କିନ୍ତୁ ତମେ ମାଡ଼ ଖାଅ, କଥାଟା ଟିକେ ଅଖଡ଼ ଶୁଭୁନି? ସିଏ ମୋତେ ଆଗେ ମହିଳା ଲାଗିବ, ମୁଁ ତାକୁ ମାରିଲା ବେଳକୁ କାନ୍ଦିବ। ଆଚ୍ଛା, ସିଏ ଆଗେ ଲାଗେ, ତାପରେ ତମେ ତା ସାଙ୍ଗେ ଯେତେବେଳେ ଲାଗ ସିଏ କାନ୍ଦେ, ଆଉ କାନ୍ଦିଲେ ତମେ ମାଡ଼ ଖାଅ। ବେଶୀ ମାଡ଼ କିଏ ଖାଏ, ତମେ ନା ସିଏ? ମୁଁ। ତମେ ମାଡ଼ ଖାଅ, ବେଶୀ ଚଗଲାମି ହୁଅ ନା? ନା, ଆଉ ତା ପାଇଁ କି ତମେ ମାଡ଼ ଖାଅ। ଘରେ ସବୁ କିଏ କିଏ ଅଛନ୍ତି? ମୋ ବାବା, ମାମା, ଆଉ ମୋ ସାନ ଭଉଣୀ, ମୁଁ। 4 ଗେଲା ସବୁଠୁ କିଏ, ତମେ ନା ତମ ଭଉଣୀ? ଆମେ 2 କିଏ ବେଶୀ ଗେଲ କରେ, ମାମା ନା ବାବା? ମୋତେ ସବୁଠାରୁ ମାମା ଗେଲ କରନ୍ତି, ଆଉ ମୋ ଭଉଣୀକୁ ବାବା ଗେଲ କରନ୍ତି। ବାବା ଗେଲ କରନ୍ତି। ତ
ତୁମକୁ ଖାଇବାକୁ ଆଉ କ'ଣ ଭଲ ଲାଗେ? ମୋତେ ପନିର ଭଲ ଲାଗେ ଆଉ ସୋୟାବିନ ଭଲ ଲାଗେ। ମାମା କରିକି ଦିଅନ୍ତି? ମାମାଙ୍କ ହାତ ରନ୍ଧା ଭଲ ଲାଗେ ନା ବଜାର କିଣା ଜିନିଷ ଭଲ ଲାଗେ? ମୋତେ ପନିରଟା ବାହାରେ ଭଲ ଲାଗେ ଆଉ ସୋୟାବିନ ମାମା କଲେ ଭଲ ଲାଗେ। ବାହାର ଜିନିଷ କିନ୍ତୁ ଖାଇବା କଥା ନୁହେଁ, କାହିଁକି କହିଲ? କାହିଁକି ନା ସେଟା ଜଙ୍କ ଫୁଡ୍, ତା ଦେହରେ ରୋଗ ବି ହେଇପାରେ, ତାଙ୍କ ହାତରୁ ବି ରୋଗ ଆସିପାରେ। ମାମା ଯେତେ ସଫା ସୁତୁରା କରି ଘରେ ରାନ୍ଧନ୍ତି, ବାହାରେ ହୋଟେଲରେ ଯେଉଁମାନେ ରାନ୍ଧୁଛନ୍ତି କୁକ୍ମାନେ, ସେମାନେ କ'ଣ ଏତେ ସଫା ସୁତୁରା ରାନ୍ଧୁଛନ୍ତି? ତାଙ୍କ ଆଖପାଖ ବି ଏତେ ସଫା ନାହିଁ, ସବୁ ଅସନା ଥାଏ, ରାସ୍ତାର ଧୂଳି ମଳି ସବୁ ଉଡ଼ିକି ପଡ଼େ, ନାଇଁ ରୋଡ୍ ସାଇଡ଼ର ଫୁଡ୍ ସେଗୁଡ଼ା ଦେହ ପାଇଁ ଭଲ ନୁହଁ, ତାକୁ ଖାଇଲା ମାନେ ଦେହ ଖରାପ ହୁଏ। ତେଣୁ ଯେତେ ସମ୍ଭବ ଚେଷ୍ଟା କରିବ ଘରର ଖାଇବା ଖାଇବାକୁ, ନାଇଁ? ତମେ ଆଜି ଆମ ପିଲାମାନଙ୍କୁ ଆଉ କ'ଣ କରିକି ଶୁଣେଇବ? ମୁଁ ଗୋଟେ ଭଜନ ଗାଇବା ଗୋଟେ। ହଁ, ତମକୁ ଗୀତ ଗାଇବାକୁ ଭଲ ଲାଗେ? ହଁ। ସ୍କୁଲରେ ଯାହା ଶିଖାଉଛି ବେ ସେତିକି? ନା, ମୋତେ ପ୍ରାର୍ଥନା ଗାଇବା ପାଇଁ ଭଲ ଲାଗେ। ହଉ, ଗାଇଦିଅ ଗୋଟେ ପ୍ରାର୍ଥନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ଲିଭିଂନମ୍ କୁର୍ମେ ଦେବ ସର୍ବକାରେଷୁ ସର୍ବଦା ଓଂ ଭୂର୍ଭୁବଃ ତସ୍ୟ ବିତୁର୍ବରେଣମ୍ ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ପ୍ରଚୋଦୟା ଓଂ ଭୂର୍ଭୁବଃ ତସ୍ୟ ବିତୁର୍ବରେଣମ୍ ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ପ୍ରଚୋଦୟା ଓଂ ଭୂର୍ଭୁବଃ ତସ୍ୟ ବିତୁର୍ବରେଣମ୍ ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ପ୍ରଚୋଦୟା। ଏଇଟା ତ ତମେ ଗୋଟେ ସୁନ୍ଦର ଶ୍ଳୋକ କହିଲ ନା? ଗଣେଶ ପୂଜା ଦିନ ବୋଲିଥିଲ? ହଁ, ମୋତେ ଏଇଟା ଭଲ ଲାଗେ। ଭଲ ଲାଗେ କହିବା ପାଇଁ? ହଁ, ପାଠ ପଢ଼ିବା ଛଡ଼ା, ଗୀତ ଗାଇବା ଛଡ଼ା ଆଉ କ'ଣ କର? କ'ଣ ଖେଳ? ମୁଁ ସାଇକେଲିଂ କରେ ଆଉ ଫୁଟବଲ୍ ଖେଳେ। ସାଇକେଲିଂ କର? କେଉଁଠି କର? ଆମର ପଡ଼ିଆ ଅଛି, ଘର ପାଖରେ ପଡ଼ିଆ ଅଛି। କେତେ ରାଉଣ୍ଡ ସାଇକେଲିଂ କର? 10 ରାଉଣ୍ଡ, 5 ରାଉଣ୍ଡ ଏମିତି। ଡେଲି? ନା ନା, ମୋ ସାଇକେଲ ଏବେ ଖରାପ ହେଇଛି, ଆଗରୁ କରୁଥିଲି। ନାଇଁ, ଡେଲି କରୁଥିଲ ନା ନାଇଁ? କେତେବେଳେ କେମିତି? ନା, ଡେଲି କରୁଥିଲି। ଡେଲି କେତେଟା ବେଳେ? 4ଟା ବେଳେ। 4ଟା ବେଳେ? ତମ ସ୍କୁଲ ଟାଇମ୍ କେତେବେଳେ, କେତେଟାରୁ କେତେଟା? ସ୍କୁଲ ଟାଇମ୍ 7ଟାରୁ 1:30। 7ଟାରୁ 1:30 ବ୍ରେକ୍ ଅଛି ମଝିରେ? ହଁ। ବ୍ରେକ୍ରେ କ'ଣ କର? ବ୍ରେକ୍ରେ ମାନେ ସ୍କୁଲରେ ଟିଫିନ୍। କ'ଣ ଟିଫିନ୍ ନେଇକି ଯାଅ ତମେ? ମୁଁ ଆଳୁ ପରଟା, କେତେବେଳେ ପୁରୀ, ଆଳୁ ଭଜା ଆଉ କେକ୍, ବିସ୍କୁଟ ଏମିତି ନେଇକି ଯାଏ। ନେଇକି ଯାଅ, ଟିଫିନ୍ ସେୟାର କର ସାଙ୍ଗମାନଙ୍କ ସହିତ, ମିଶିକିରି ସବୁ ଖାଅ ନା, ଖୁବ ମଜା ଲାଗେ ନାଇଁ? ସାଙ୍ଗମାନଙ୍କ ସହିତ ସେୟାର କରି ଖାଇବାକୁ ବହୁତ ମଜା ଲାଗେ ନାଇଁ? ଆଚ୍ଛା, ତମେ କହିଲ ତମେ ଫୁଟବଲ ଖେଳ, କ'ଣ ଫୁଟବଲ ଖେଳ? ଫୁଟବଲ ମୋ ଭଉଣୀ ସାଙ୍ଗରେ ଖେଳେ। ଭଉଣୀ ସାଙ୍ଗରେ ମାନେ ଘରେ? ଘରେ ଖେଳୁଛ? ତମର ଫେଭରେଟ୍ ଫୁଟବଲ ପ୍ଲେୟାର ନା କ'ଣ କହିଲ? ମେସି। ମେସି? ମେସି, ଲିଓନେଲ ମେସି ତମର ଫେଭରେଟ୍ ପ୍ଲେୟାର? ଆଚ୍ଛା, ତମେ ତା ଭଳିଆ ଖେଳିବାକୁ ଚାହୁଁଛ ବଡ଼ ହେଇକିରି? ଆଉ ପାଠ ପଢ଼ିକି କ'ଣ କରିବାକୁ ଚାହୁଁଛ ବଡ଼ ହେଇକିରି? ଡକ୍ଟର। ଡକ୍ଟର ହେବାକୁ ଚାହୁଁଛ? ଡକ୍ଟର ହେଇକି କ'ଣ କରିବ? ମୁଁ ଯେଉଁ ବି ପେସେଣ୍ଟ ଆସିବେ ତାଙ୍କ ଦେହ ଭଲ କରିବି, ଆଉ ତାଙ୍କୁ ମେଡିସିନ୍ ଦେବି, ଆଉ ତାଙ୍କୁ ଭଲରେ ରଖିବି। ତମେ ବଡ଼ ହେଇ ଡକ୍ଟର ହୁଅ, ତମର ସ୍ୱପ୍ନ ସାକାର କର, ଗୋଟେ ଭଲ ଫୁଟବଲ ପ୍ଲେୟାର ବି ହୁଅ, ଏତିକି ଆମେ ଆଶା କରୁଛୁ। ଆଜି ତମେ ଆମ ଷ୍ଟୁଡ଼ିଓକୁ ଆସିଛ, ତମକୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ପିଲାଇ, ଆଜି ତ ସମୟ ସରିବାକୁ ବସିଲାଣି, ପୁଣି ଥରେ ତମ ସହ ଭେଟ ହେବ ଆଗାମୀ ରବିବାର ଠିକ୍ 7:25। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଉଠିବା।